ଆପଣମାନଙ୍କ ଲାଗି ଖୁସ୍ ଖବରଟେ ଆସିଯାଇଛି ଯେନ୍ଟାକି ଆପଣମାନେ ପାଇପାରିବେ ସୁଭଦ୍ରା ଟଙ୍କା। ଯେନ୍ମାନେ ମୂଳରୁ ଆପ୍ଲାଏ କରିଥିଲେ ନି ପାଇବାର ଥିଲେ ସେମାନେ ପାଇବେ। ଯେନ୍ମାନେ ଏବେ ହିଁ ଜଷ୍ଟ କରିଛନ୍ ମାର୍ଚ୍ଚ 31 ତାରିଖ ଭିତରେ ସେମାନେ ହିଁ ପାଇପାରିବେ। ତାଙ୍କେ ଦିଆହେବା ତାଙ୍କର ଆକାଉଣ୍ଟକେ ସିଧାସଳଖ 10,000 ଟଙ୍କା ପଠାଯିବା, ଯାହାକି ଯଦି ଆପଣଙ୍କର ଖାତାରେ ଯଦି ଡିବିଟି ଲିଙ୍କ ଅଛି ତେବେ ହିଁ ମିଳିବା ଆପଣମାନଙ୍କୁ 10,000 ଟଙ୍କା। ଯଦି ଡିବିଟି ଲିଙ୍କ ନାଇଁନ ତ 22 ତାରିଖ ଭିତରେ ଆପଣମାନଙ୍କର ଡିବିଟି ଲିଙ୍କ କରିନେଉ, ବହୁତ ଜଲ୍ଦି ପଇସା ପାଇଯିବେ। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 22 ଓ 23 ତାରିଖରେ ବାଦ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ତୃତୀୟ କିସ୍ତି ପରେ ଯେଉଁମାନଙ୍କ ବୟସ 21 ବର୍ଷ ହୋଇଥିବେ ତାଙ୍କ ପାଇଁ ପୁଣି ସୁଭଦ୍ରା ଖୋଲିବ। ସୂଚନା ଅନୁଯାୟୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାରେ 1,65,877 ମହିଳା ପ୍ରଥମ କିସ୍ତି ପାଇଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5,032,9,58,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦ୍ୱିତୀୟ କିସ୍ତିରେ 4,941,04,60,000 ଟଙ୍କା ପଠାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ କି ଯେନ୍ମାନେ ଏବେ ହିଁ ନି ପାଇବାର ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 15,000 ଟଙ୍କା ଦେବେ ବୋଲି କହିଥିଲେ, ତାହା ଏବେ ଚେଞ୍ଜ କରିଦେଇଛନ୍, ଯାହାକି ଏପ୍ରିଲ 22-23 ତାରିଖ ପଡ଼ବା ବୋଲିକରି କହିଛନ୍। 10,000 ଟଙ୍କା ଲେଖାଏଁ ଯାହାକି ଡିବିଟି ମାଧ୍ୟମରେ ପଠାବେ।